ହ୍ୟାଲୋ ଦର୍ଶକ ବନ୍ଧୁ, ବହୁତ ଦିନ ଅପେକ୍ଷା କଲା ପରେ ଆଜି ସେହି ଦିନ ଆସିଯାଇଛି, ଯାହାକି ଆଇପିଏଲ୍ ମିନି ଅକ୍ସନ୍, ଯେଉଁଠାରେ କି ସବୁ ପ୍ଲେୟରମାନଙ୍କୁ ଟିମ୍ର ଓନରମାନେ ନିଲାମି କରିଥାନ୍ତି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଏଭଳି କ୍ରିକେଟ ଅପଡେଟ୍ସ ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି 2:30ରେ ଆଇପିଏଲ୍ ଅକ୍ସନ୍ ଷ୍ଟାର୍ଟ ହୋଇଥିଲା ଏବଂ ଏହି ଆଇପିଏଲ୍ ଅକ୍ସନ୍ରେ କିଏ କାହାକୁ କିଣିଛନ୍ତି, ଆସନ୍ତୁ ଦେଖିବା। ଆମର ଏହି ଲିଷ୍ଟରେ ପ୍ରଥମରେ ଯିଏ ଅଛନ୍ତି, ସିଏ ହେଉଛନ୍ତି ନ୍ୟୁଜିଲାଣ୍ଡର ବର୍ତ୍ତମାନ କ୍ୟାପ୍ଟେନ୍ କେନ୍ ୱିଲିୟମସନ୍, ଯାହାଙ୍କୁ କି ଗୁଜରାଟ ଟାଇଟନ୍ସ କେବଳ 2 କୋଟିରେ କିଣି ଦେଇଛନ୍ତି। ଏବଂ ଏହି ଲିଷ୍ଟରେ ସେକେଣ୍ଡ ନମ୍ବରରେ ଅଛନ୍ତି ଆମର ଇଣ୍ଡିଆ ପ୍ଲେୟର ମୟଙ୍କ ଅଗ୍ରୱାଲ, ଯାହାକୁ କି 8.5 କୋଟିରେ ସନରାଇଜର୍ସ ହାଇଦ୍ରାବାଦ କିଣିଛନ୍ତି। ଏବଂ ଏହି ଲିଷ୍ଟରେ ଥାର୍ଡ଼ ନମ୍ବରରେ ଅଛନ୍ତି ଆଜିଙ୍କ୍ୟ ରାହାନେ, ଯାହାକୁ କି ଚେନ୍ନାଇ ସୁପର କିଙ୍ଗ 50 ଲକ୍ଷରେ କିଣି ଦେଇଛନ୍ତି। ଏବଂ ଏହି ଲିଷ୍ଟରେ ଫୋର୍ଥ ନମ୍ବରରେ ଅଛନ୍ତି ହାରି ବ୍ରୁକ୍, ଯାହାକୁ କି ସନରାଇଜର୍ସ ହାଇଦ୍ରାବାଦ 13 କୋଟିରେ କିଣିଛନ୍ତି। ଏବଂ ଏହି ଲିଷ୍ଟରେ ପଞ୍ଚମ ନମ୍ବରରେ ଅଛନ୍ତି ଯିଏକି ଜୋ ରୁଟ୍। ସେ ବହୁତ ଭଲ ଖେଳାଳି ହେଇ ମଧ୍ୟ ଅନସୋଲ୍ଡ ହେଇଛନ୍ତି, ଯାହାକି ବଡ଼ ଦୁଃଖର କଥା। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଠିରୁ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।